ଆକ୍ୟୁଜ୍ଡ ହାଇଦର ଯିଏକି ଚୌଦ୍ୱାର ଜେଲ୍ରେ ଥିଲେ ସେତେବେଳେ ସେ ପ୍ରଥମେ ଖସି ଯାଇଥିଲେ ହାଇଦ୍ରାବାଦରୁ ଧରା ହେଇଥିଲେ ତାପରେ ତାଙ୍କୁ ଆଣି ଚୌଦ୍ୱାର ଜେଲ୍ରେ ରଖାଯାଇଥିଲା ଚୌଦ୍ୱାର ଜେଲ୍ରୁ ତାଙ୍କୁ ନିରାପତ୍ତା ଦୃଷ୍ଟିକୋଣରୁ ବାରିପଦା ଜେଲ୍କୁ ସିଫ୍ଟ କରିବାର ଥିଲା ଏଇ ବାରିପଦା ଜେଲ୍କୁ ସିଫ୍ଟ କରିବା ପାଇଁ କଟକ ପୁଲିସର ଗୋଟେ ଏସ୍କର୍ଟ ଟିମ୍ ହାଇଦରଙ୍କୁ ଚୌଦ୍ୱାରରୁ ବାରିପଦା ନେଇକି ଯାଉଥିଲେ ଆଜି ଆଜି ଏଇ ଯେଉଁ ଏସ୍କର୍ଟ ପାର୍ଟି ଲେଡ୍ ବାଇ ଜଣେ ଇନ୍ସପେକ୍ଟର ଜଣେ ସବ୍ ଇନ୍ସପେକ୍ଟର ଆଉ ଗୋଟେ ସେକ୍ସନ୍ ଫୋର୍ସ ଥିଲେ ଯେଉଁଟା ବେଶ୍ ଆଡିକୁଏଟ୍ ତାକୁ ଯେତେବେଳେ ଆଜି ନେଇକି ଯାଉଥିଲେ ସିମୁଳିଆ ପାଖରେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ପାଖରେ ସେ ଗୋଟେ ପର୍ଟିକୁଲାର ଜାଗାରେ ପ୍ରଥମେ କଲ୍ ଅଫ୍ ନେଚର୍ ଆଟେଣ୍ଡ କରିବାକୁ ଯେତେବେଳେ ଜିଦ୍ ଧରିଲା ହାଇଦର ପରିସ୍ରା କରିବାକୁ ସେତେବେଳେ ତାଙ୍କୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ ସେତେବେଳେ ଯାହା ପ୍ରାଥମିକ ଖବର ଅଛି ସିଏ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ିବାକୁ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା ତାକୁ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲ୍ଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା ଏଇ ଯେଉଁ ଗୁଳି ଚାଳନାରେ ତା ଦେହରେ ଗୁଳି ଲାଗିଛି ତାକୁ ତୁରନ୍ତ ଆମର ଯେଉଁ ଏସ୍କର୍ଟ ପାର୍ଟି ତାକୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ସିଫ୍ଟ କରୁଛନ୍ତି ସେ ପ୍ରାୟ ବର୍ତ୍ତମାନ ଯାହା ଖବର ମିଳୁଛି ପାଖାପାଖି ପହଞ୍ଚିଯିବେଣି ତେଣୁ ଆମର ମୂଳ ଉଦ୍ଦେଶ୍ୟ ଥିଲା ଯେ ସେ କେମିତି ପ୍ରିଭେଣ୍ଟ ହୋଇପାରିବ ଏସ୍କେପ୍ରୁ କାହିଁକିନା ଆପଣ ଜାଣିଛନ୍ତି ବହୁତ ନୋଟୋରିୟସ୍ କ୍ରିମିନାଲ ପାଷ୍ଟ ରେକର୍ଡ଼ ବହୁତ ଖରାପ ରହିଛି ଏଇଠି ଏସ୍ସିବି ମେଡ଼ିକାଲ କଲେଜରୁ ଚକମା ଦେଇ ଖସି ଯାଇଥିଲା ତେଣୁ ଯେହେତୁ ସେ ଖସିଯାଇଥିଲା ଖସିଯିବାକୁ ଚେଷ୍ଟା କରୁଥିଲା ବନ୍ଧୁକ ଛଡ଼ାଉଥିଲା ତେଣୁ ନ୍ୟାଚୁରାଲି ଏସ୍କର୍ଟ ପାର୍ଟି ତା ଉପରେ ତାକୁ ପ୍ରିଭେଣ୍ଟ କରିବାକୁ ଏହା କରିଥିଲା ଆଉ ତାକୁ ଆମେ ତୁରନ୍ତ କେମିତି ହସ୍ପିଟାଲକୁ ଏଇ ଗୁଳିବିଦ୍ଧ ଅବସ୍ଥାରେ ହସ୍ପିଟାଲକୁ ସିଫ୍ଟ କରି ତାର ଟ୍ରିଟମେଣ୍ଟ ପାଇଁ ପ୍ରଚେଷ୍ଟା ଚାଲିଛି ସେଇଟା ଆସର୍ଟେନ୍ କରାଯାଉଛି ଜେଲ୍ ଗୋଟେ ଜେଲ୍ରୁ ଆଉ ଗୋଟେ ଜେଲ୍ରୁ ବହୁତ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ କରାଯାଏ ଚୌଦ୍ୱାର ଜେଲ୍ରେ ଆପଣ ଜାଣିଛନ୍ତି ସେ ଅତୀତରେ ଥିଲା ଚୌଦ୍ୱାର ଜେଲ୍ରେ ତା'ର ରହିବାଟା ନିରାପତ୍ତା ଦୃଷ୍ଟିକୋଣରୁ ଠିକ୍ ନଥିଲା ତେଣୁ ଜେଲ୍ ଆଡମିନିଷ୍ଟ୍ରେସନ୍ ଡିସ୍କସନ୍ କରାଯାଇକି ତାକୁ ବାରିପଦା ଜେଲ୍କୁ ଟ୍ରାନ୍ସଫର୍ କରାଯାଉଥିଲା ନାଇଁ ପୁଲିସ କିଛି ଇଞ୍ଜୋର୍ଡ ହୋଇନାହାନ୍ତି ଆଉ ଯେଉଁ କଥାଟି କହିଲେ ଏଗୁଡ଼ା ସବୁ ତଦନ୍ତ ସାପେକ୍ଷ ଯେହେତୁ ତାକୁ ଆମେ ସିଫ୍ଟ କରୁଥିଲୁ ବାରିପଦା ଜେଲ୍ ସେଇଥିପାଇଁ କଟକ ଜିଲ୍ଲାର ଏସ୍କର୍ଟ ପାର୍ଟି ତାକୁ ଏସ୍କର୍ଟ କରିକି ନେଇକି ଯାଉଥିଲେ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଲେ ଆମେ କହିପାରିବା।